ଡାଲି। ଆମ ପ୍ରତ୍ୟେକଙ୍କ ଘରେ କିଛି ବନୁ କି ନ ବନୁ, ପ୍ରଥମେ ଭାତଟେ ଆଉ ଡାଲିଟେ ତ କମ୍ପଲସରି ସମସ୍ତଙ୍କ ଘରେ ଫାଷ୍ଟ ବନିଥାଏ। ଆଉ ମତେ ପର୍ସନାଲି ଭାତ ସାଙ୍ଗରେ ଯଦି ଗରମା ଗରମ ଡାଲ ଫ୍ରାଏ ଦିଆଯାଏ ନା, ଆଉ କିଛି ସାଇଡ ଡିସେସ୍ ତ ମୋର ଦରକାର ହିଁ ପଡେନି। ଆଉ ଯଦି ଡାଲ ଫ୍ରାଏଟା ବିନା ପିଆଜ ରସୁଣରେ ହୁଏ, ତାହେଲେ ଓଷା ବାର ପର୍ବପର୍ବାଣୀ ତ ପୁରା ଜମିଯିବ। ତାହେଲେ ଆଉ ଡେରି ନ କରିକି ବିନା ପିଆଜ ରସୁଣରେ ଡାଲ ଫ୍ରାଏ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଡାଲ ଫ୍ରାଏ ପାଇଁ ଏଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ମୁଁ ନେଇଗଲି ବୁଟ ଡାଲି। ବୁଟ ଡାଲିକୁ ହାଫ୍ କପ୍ ନେଇଛି, ମାନେ ହାଫ୍ ବୋଲ୍ ନେଇଛି। ତାକୁ ଗୋଟେ ଜାଗାକୁ, ବଡ଼ ଡିସ୍ ଟାଇପ୍ର ଜାଗାକୁ ଟ୍ରାନ୍ସଫର କରିଦେଲି। ଏଥିରେ ମୁଁ ମିକ୍ସ କରିବି ହାଫ୍ ବାଉଲର ମୁଗ ଡାଲି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଡାଲି ଅଛି, ତାହେଲେ ଆଡ୍ କରିପାରିବେ। ବଟ୍ ମତେ ଟିକେ ବିନା ପିଆଜ ରସୁଣରେ ବୁଟ ଡାଲି ସହିତ ମୁଗ ଡାଲି ଯଦି ମିଶେଇକି ଡାଲ ଫ୍ରାଏଟା ବନେଇବେ ନା, ପୁରୀ କ'ଣ, ରୁଟି କ'ଣ, ସବୁଥିରେ ପୁରା ଜମିଯିବ। ମୁଁ ଦିଟା ଯାକକୁ ଆଡ୍ କରିକି ଗୋଟେ କପ୍ର ଗୋଟେ ଗ୍ଲାସର ପାଣି ଦେଇକି ତାକୁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବି, ସେ ଡାଲିଟା ଟିକେ ଫୁଲିବା ପାଇଁ ବା ଡାଲି ବତୁରିବା ପାଇଁ। ଗୋଟେ ଘଣ୍ଟା ପରେ ଗୋଟେ ପ୍ରେସର କୁକରକୁ ସେ ଡାଲିକୁ ଭଲସେ ଧୋଇକି ଟ୍ରାନ୍ସଫର କରିଦଉଛି। ଦେଖନ୍ତୁ, ଏଠି ମୁଁ ଡାଲି ଯେତକକୁ ସବୁ ଦେଇଦେଲି। ଆଉ ଏଥିରେ ମୁଁ ଗୋଟେ କପ୍ର ପାଣି ଆଡ୍ କରିବି। ବେଶୀ ପାଣି ଦେବିନି, କାରଣ ଡାଲ ଫ୍ରାଏଟା ଟିକେ ଥିକ୍ ରହିଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସେ। ତାପରେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇ ସାରିଲା ପରେ ହଳଦୀ ଆଡ୍ କଲି ଆବଶ୍ୟକ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ଆଡ୍ କରି ଗୋଟେ ବଡ଼ ଟମାଟୋକୁ ଧୋଇକି ସେଥିରେ ପକେଇକି ପ୍ରେସର କୁକରର ଲିଡ୍ଟି ଦେଇକି ମୁଁ ଗୋଟେ ସିଟି ହବା ଯାଏ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଦେଇଦେବି। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଗୋଟେ ହୁଇସିଲ୍ ଦେଇଦେଲା। ମୁଁ ସାଙ୍ଗେ ସାଙ୍ଗେ ତା ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି। ତାପରେ ଗୋଟେ କଢ଼େଇରେ ସାଧା ତେଲ ବା ରିଫାଇଣ୍ଡ ଅଏଲ୍ ଗୋଟେ ଚାମଚ ନେଇଛି। ତେଜପତ୍ର ଦେଇଦେଲି ଆଉ କଳା ଜିରା ଦେଇଦେଲି। କଳା ଜିରାରେ ଯଦି ଡାଲ ଫ୍ରାଏ ବନେଇବେ ନା, ଗୋଟେ ନୂଆ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗେ ସାଧା ତରକାରୀରେ ବା ବିନା ପିଆଜ ରସୁଣ ତରକାରୀ ବନେଇଲେ। ଏଠି ମୁଁ ଗ୍ରାଇଣ୍ଡିଂ ଜାର୍ରେ ଗୋଟେ ଚାମଚର ଦେଇଦେଲି ଜିରା, ଗୋଟେ ଚାମଚରେ ଦେଇଦେଲି ଧଣିଆ, ଗୋଟେ ଶୁଖିଲା ଲଙ୍କା, କିଛି ଗୋଟା ଗରମ ମସଲା, ଯେମିତିକି ଡାଲଚିନ୍, ଗୁଜୁରାତି ଆଉ ଗୋଲମରିଚ କିଛି ଦେଇ ସାରିଲା ପରେ ଅଦା ଖଣ୍ଡେକୁ କାଟିକି ଦେଇଦେଲି। ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ମୁଁ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ପେଷ୍ଟ ବନେଇକି ଏଇ ଯୋଉ କଳା ଜିରା ଫୁଟେଇ ସାରିଲା ପରେ ଏବେ ମୁଁ ସେ ମସଲାଟିକୁ ଦେଇଦେଲି। ବିନା ପିଆଜ ରସୁଣରେ ଯୋଉ ମସଲାଟା ବନେ ନା, ତାକୁ ବେଶୀ ସମୟ କଷିଲା ମାନେ ଟେଷ୍ଟ କିଛି ବି ରୁହେନି। ଆଉ ବେଶୀରୁ ବେଶୀ ମାନେ 5ରୁ 7 ମିନିଟ୍ କଷିବେ। ଏଠି ଦେଖନ୍ତୁ, ମୁଁ ଭଲସେ ପୁରା ମିକ୍ସ କରିଦେଉଛି କଣ୍ଟିନ୍ୟୁଅସଲି। ଲାଗିଯିବ ଯଦି ତଳେ, ତାହେଲେ ଟେଷ୍ଟ ଖରାପ ଆସିବ। ଏବେ ମୁଁ ଯୋଉ ଟମାଟୋଟି ମୁଁ ସିଝେଇଥିଲି, ସେ ଟମାଟୋକୁ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି। ଟମାଟୋକୁ ଆଡ଼୍ କରିସାରିଲା ପରେ ଭଲସେ ସ୍ମାସ୍ କରିଦେବି ସେଥିରେ, ଆଉ ମସଲା ସହିତ ସେ ପୁରା ଭଲସେ ମିଶିଯିବ। ଭଲସେ 2 ମିନିଟ୍ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେବି ସିଝେଇକି ରଖିଥିବା ଡାଲି। ଏଠି ମୁଁ ଫେଜ୍ ବାଇ ଫେଜ୍, ଦେଖନ୍ତୁ, ଗୋଟେ ଗୋଟେ ଚାମଚ ଏଠି ଆଣିକି ଡାଲିକୁ ଆଡ଼୍ କରୁଛି। ଟିକେ ଡାଲି ନା ଡାଲ ଫ୍ରାଏରେ ଥିକ୍ ଗ୍ରେଭି ରହିଲେ ନା, ପରଟା, ପୁରୀ, ଅରୁଆ ଭାତ, ଉଷୁନା ଭାତ ସବୁଥିରେ ଜମିଯିବ। ଜିରା ରାଇସ୍, ଫ୍ରାଏଡ୍ ରାଇସ୍ ପାଇଁ ତ ପୁରା ପରଫେକ୍ଟ କମ୍ବିନେସନ୍। ତାପରେ ହାଲକା ଟିକେ ପାଣି ଦେଇଦେଲି, ମାନେ ହାଫ୍ କପ୍ ଟାଇପ୍ର ପାଣି ଦେଇକି ତାକୁ ଭଲସେ ପୁରା ଡାଲି ଆଉ ମସଲାକୁ ମିକ୍ସ କରିଦେବି। ଦେଖନ୍ତୁ, ଏଠି ମୋର ଡାଲିଟି ପୁରା ପରଫେକ୍ଟଲି ହେଇଯାଇଛି। ପୁରା ବଢ଼ିଆ ଥିକନେସ୍ ବି ଆସିଛି, ଯୋଉଟାକି ପୁରା ଜିରା ରାଇସ୍, ପୁରୀ ପାଇଁ ପୁରା ପରଫେକ୍ଟ ହେଇଯିବ। ନର୍ମାଲ ରାଇସ୍ରେ ବି ଏଇଟା ଜମିଯିବ। ଆଉ ହଁ, ଉପରେ କଞ୍ଚା ଲଙ୍କା ପକେଇବାକୁ ତ ଜମା ବି ଭୁଲିବେନି। କଞ୍ଚା ଲଙ୍କାର ଫ୍ଲେଭରଟା ଏତେ ବଢ଼ିଆ ଲାଗେ ଯେ ଡାଲିର ମାନେ ଟେଷ୍ଟଟାକୁ ଆହୁରି ଏନହାନ୍ସ କରିଦିଏ। ଏଠି ମୋର ଦେଖନ୍ତୁ, ଡାଲ ଫ୍ରାଏ ପୁରା ରେଡି ହେଇଗଲା। ଏବେ ଚାଲିଲି ମୁଁ ଆକୁ ସର୍ଭ କରିବା ପାଇଁ। ଏଠି ମୁଁ ସର୍ଭ କରି ନେଇଛି। ଏଠି ତ ବନିଗଲା ମୋ ମନ ପସନ୍ଦର ଡାଲ ଫ୍ରାଏ। ମୁଁ ତ ଚାଲିଲି ଆକୁ ଜିରା ରାଇସ୍ ବା ସାଧା ପ୍ଲେନ୍ ରାଇସ୍ରେ ଏନ୍ଜୟ କରିବା ପାଇଁ। ଆପଣମାନେ ବିନା ପିଆଜ ରସୁଣରେ ଏଇ ଡାଲ ଫ୍ରାଏଟି ଓଷାବାର ହଉ ବା ନର୍ମାଲ ଦିନ ହଉ, ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।